ଭଗବତ ପ୍ରେରିତ ମଣିଷ ଏଇ ସ୍କୁଲ ପାଇଁ। କ'ଣ ପାଇଁ? ଆପଣମାନେ ପରବର୍ତ୍ତୀ ସମୟରେ ଯେତେ ଅଛନ୍ତି, ରବି ବାବୁ, ବେହେରା ବାବୁ, ଆମ ରମେଶ ବାବୁ, ଯେଉଁମାନେ ହାଇସ୍କୁଲରେ ଅଛନ୍ତି, ଏ ସ୍କୁଲକୁ ଏଇଠି ପହଞ୍ଚେଇ ପାରିନଥାନ୍ତେ। କାରଣ ସେଇ ନା ଭୁବନେଶ୍ୱରରେ, ସେଇ ନା ଟାଙ୍ଗିରା ପଡ଼ିଲେ କାମଟା ହବ, ଭୁବନେଶ୍ୱରରେ ଟାଙ୍ଗିରା ପଡ଼ିଲେ ଆସିବେ ସିଏ। ତେଣୁ ସିଏ ସେଇଠି ରହିବା ଦ୍ୱାରା ଆମର ଭାରି ଦରକାର ଆସୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ମୋର ଶିକ୍ଷକ ବନ୍ଧୁମାନଙ୍କୁ ପଦେ ଅଧେ କହିବା ପାଇଁ ଚାହେଁ। ଇଏ ଏଇ ଯେଉଁ ଦେଖୁଛନ୍ତି ହାଇସ୍କୁଲରେ କଳେବର, ଦେଖୁଛନ୍ତି ଏମ୍ ଇ ସ୍କୁଲର କଳେବର, ୟା ପରେ 5Tରେ ଆହୁରି ବଡ଼ ଧରଣର କଳେବର ହବ। ଇଏ ମୁଖ୍ୟ ନୁହେଁ, ଆନ୍ତରିକତାର ସହ ଅନ୍ତର ଫଟେଇ ବାହାର କରନ୍ତୁ। ଯାହାକୁ ମୁଁ ପଢ଼େଇବାକୁ ଆସିଛି ସିଏ ମୋର ଛୁଆ। ଏଇମାନେ ହିଁ ପ୍ରକୃତରେ ଯଦି ଶିକ୍ଷାଦାନ ଦିଆଯାଏ, ଯେଉଁ କେତୋଟି ପ୍ରଦୀପ ପ୍ରଜ୍ୱଳିତ ଅବସ୍ଥାରେ ଥିଲେ, ଯାହା ବର୍ତ୍ତମାନ ନିର୍ବାପିତ ଅବସ୍ଥାରେ ଅଛି, ଏଇମାନେ ଦିନେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଏଇ ଅଞ୍ଚଳ ପାଇଁ କିଛି ନା କିଛି କରିବେ। ତେଣୁ ହେ ମୋର ଶିକ୍ଷକ ବନ୍ଧୁଗଣ, ଯେତେ ଆପଣମାନେ ଅଛନ୍ତି, ଗୋଟେ ଅନୁରୋଧ, ଥରେ ସ୍କୁଲକୁ ଆସିଲେ ଭାବି ନିଅନ୍ତୁ, ଘଣ୍ଟେ ପଢ଼ାନ୍ତୁ। ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମିହିର ସାର୍, ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି ଆଉ ଆନନ୍ଦ ବି ହେଉଛି। ଦେହ ଭଲ ନଥିଲା, ସକାଳୁ ସକାଳୁ ଜ୍ୱର ବି ଆସି ଯାଇଥିଲା। ମୁଁ ତ ସକାଳୁ ଫୋନରେ କଥା ହେଲି। ମୁଁ, ସାର୍ କ'ଣ କରିବି? ଆପଣ ଯଦି ସେମିତି ବେଶୀ କିଛି ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ସାର୍ ଦେଖିବେ, ଆସିବେ କି ନ ଆସିବେ ଆପଣ ଚିନ୍ତା କରିବେ। ଆଚାର୍ଯ୍ୟ ସାର୍ ଆସିକି ପହଞ୍ଚିଲେ। ଏବେ ବି ପ୍ରଣିପାତ କରୁଛି ତାଙ୍କ ପାଦ ତଳେ। ଟିକେ ଶେଷ ଦର୍ଶନ କରିକି ଯିବି। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ ପାଇଲି। ଆଉ ଥରେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ପ୍ରଣାମ ଜଣାଉଛି। ଯାହା କରିଛି ସରକାରଙ୍କର ନିୟମ କାନୁନ, ସରକାରଙ୍କର ଯେଉଁ ନିର୍ଦ୍ଦେଶ, ତା ଭିତରେ ଏଇ ଯେଉଁ ସ୍କୁଲଟିକୁ ଗଢ଼ିବା ପାଇଁ ଯେଉଁ ପ୍ରୟାସ। ମୁଁ ଟିକେ ପଛକୁ ଯିବି। 1995 ମସିହା ଯେତେବେଳେ ମୁଁ ଏଠିକି ଆସିଲି, ମୋତେ ଗୋଟେ ଇଣ୍ଟରଭ୍ୟୁ କରାଯାଇଥିଲା। ମୋର ଠିକ୍ ସେ ମନେ ପଡ଼ୁନାହିଁ, ଜଣେ କି ଦୁଇ ଜଣ କିଏ ପ୍ରଧାନ ଶିକ୍ଷକ ଆସିଥିଲେ, ଆଚାର୍ଯ୍ୟ ସାର୍ ଥିଲେ ଆଉ ସ୍ୱର୍ଗତ ଉମାକାନ୍ତ ବାବୁ, ରାମବାବୁ, ଏମାନେ ସବୁ ଥିଲେ। ତିନି ଚାରି ଜଣ ଇଣ୍ଟରଭ୍ୟୁ ଯେଉଁମାନେ ଦେଉଥିଲେ, ତାଙ୍କ ସେମାନଙ୍କ ଭିତରେ ମୁଁ ବି ଜଣେ ଥିଲି। କ'ଣ ଥିଲା ସେମାନଙ୍କ ଭିତରେ ମୁଁ ଜାଣିନି, କିନ୍ତୁ ସେମାନେ ସବୁ କଥାରେ ଟିକେ ପରାମର୍ଶ କାହିଁ ସେଠି ମାଗିଲେ। ମୁଁ ନିଜକୁ ଆଶ୍ଚର୍ଯ୍ୟ, କାହିଁରେ ମୁଁ ତମରି ଭଳିଆ ଜଣେ ଭାଇ ମଣିଷ, ମୁଁ ଆସିଛି ଇଣ୍ଟରଭ୍ୟୁଟେ ଦେବା ପାଇଁ, ମୁଁ ଅଧିକ କିଛି ଜାଣିନି। ତମେ ଯେଉଁ ବି ଇ ଡ଼ି ପାଠ ପଢ଼ିଛ, ତମେ ଯେଉଁ ବି ଏ ପାସ୍ କରିଛ, ମୁଁ ବି ସେତିକି, ମୋର ଜ୍ଞାନ ସେତିକି। ମୋର ଇଣ୍ଟରଭ୍ୟୁର ଯେତେବେଳେ ଭାଇଭା କଲେ, ଗୋଟିଏ ଜିନିଷ ମୋତେ ଉମାକାନ୍ତକୁ ପଚାରିଥିଲେ ଯେ ଆପଣ ରହିବେ କି ନାହିଁ କୁହନ୍ତୁ। ମୋର ଇଣ୍ଟରଭ୍ୟୁର ପ୍ରଶ୍ନ ଥିଲା ଏଇଟା ଯେ ଆମର ଖାଦ୍ୟପେୟ, ଆମର ଏଠିକା ଚାଲିଚଳନ ଆପଣ ଚଳିପାରିବେନି, ଆପଣ ଭୁବନେଶ୍ୱର ରହନ୍ତି। ମୁଁ କହିଲି, ଆପଣମାନେ ତ ମଣିଷ, ମୁଁ କାହିଁକି ଚଳିପାରିବିନି? ଆପଣମାନେ ଖାଉଛନ୍ତି, ମୁଁ କାହିଁକି ଖାଇପାରିବିନି? ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, ମୁଁ କାହିଁକି ରହିପାରିବିନି? ଆପଣମାନଙ୍କ ଭିତରେ ସେଇ ରକ୍ତ ମାଂସର ଶରୀର, ମୋର ବି ସେଇ ରକ୍ତ ମାଂସର ଶରୀର, ମୋତେ କାହିଁକି ଅନ୍ୟ କିଛି ଭାବୁଛନ୍ତି? ସେ ଯାହା ହଉ, ଏଇଭଳି ଭାବରେ ସେମାନେ ନିଷ୍ପତ୍ତି ନେଲେ ମୋତେ ରଖିବା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତି କଥାରେ ମୁଁ ପରାମର୍ଶ ଟିକେ ଖୋଜେ କେଉଁଠୁ ପାଇବି, ତା ପୂର୍ବରୁ ଯଦିଓ ମୋର ନିଜସ୍ୱ ପ୍ରଚେଷ୍ଟାରେ ବଲାଙ୍ଗୀର ପୁଇଁତଲା ବ୍ଲକରେ ସେଠି ମଧ୍ୟ ଗୋଟିଏ ହାଇସ୍କୁଲଟେ ସ୍ଥାପନ କରାଯାଇଥିଲା, କିନ୍ତୁ ସେଠି ଏଭଳିର ସମସ୍ୟା ସେଠି ନଥିଲା। କିଛି ଭଲ ବାତାବରଣ ଥିଲା, ଯେଉଁଥିପାଇଁ କି ସ୍କୁଲଟି ଖୁବ୍ ସହଜରେ ହେଇଗଲା ଏବଂ ସେମାନେ ମଧ୍ୟ ବହୁତ ଅନୁରୋଧ କରିଥିଲେ ତାଙ୍କ ପାଖରେ ରଖିବା ପାଇଁ। ମୁଁ ପଳେଇ ଆସିଥିଲି, କାରଣ ମୁଁ କିଛି ପଇସା ପାଉଥିଲି, ରୋଜଗାର କରୁଥିଲି, ଭୁବନେଶ୍ୱର ଭଳି ଜାଗାରେ ଥିଲି। ଯେତେବେଳେ ଏଠି ମୁଁ ନଥିଲା, ଗୋଟେ ସ୍କୁଲକୁ ବଞ୍ଚେଇବା ପାଇଁ, ତିଆରି କରିବା ପାଇଁ ଇଏ ଥିଲା ଆବଶ୍ୟକତା ସେହି ସମୟରେ। ବର୍ତ୍ତମାନ ସେ ସମୟ ନାହିଁ, ସେ ଆବଶ୍ୟକତା ନାହିଁ। ବର୍ତ୍ତମାନ ମୋ ସ୍କୁଲରେ, ମୁଁ ଏଠି ଆମ ସ୍କୁଲରେ ପିଲାମାନଙ୍କୁ ନାଇଁ ତୁମେ ଏତେ ବାଟ ଆସ, ତୁମେ ଆସନି, କିନ୍ତୁ ସେତେବେଳେ ଖୋଜି ଖୋଜି ପାଇଲା ମଧ୍ୟ ମିଳୁନଥିଲେ। ଆଉ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠିକାର ପିଲାମାନେ ପଳେଇ ଯାଆନ୍ତି ସବୁ ଆଶ୍ରମ ସ୍କୁଲକୁ। ଆମ ପାଇଁ ଗୋଟେ ଆହୁରି କଷ୍ଟସାଧ୍ୟ ଜିନିଷ ଥିଲା। ଆମେ ଲୋକାଲ ପିଲାଙ୍କୁ ଖୁବ୍ କମ୍ ପାଉଥିଲୁ, କାରଣ ସେତେବେଳେ ଏଇ ଯେଉଁ ଛୋଟିଆ ଗଛଟି ଯେ ବଡ଼ ହେବ, ଏଠି ଗୋଟେ ପିଲାମାନେ ପାଠ ପଢ଼ିକି ବାହାରିବେ, ସେ ବିଶ୍ୱାସ ବୋଧ ହୁଏ ତିଆରି ହେଇପାରିନଥିଲା ଜନସାଧାରଣଙ୍କ ଭିତରେ। ଏ ପ୍ରକାର ଜିନିଷ ଦେଉଛନ୍ତି, ମୁଁ ନେଇପାରିବିନି। ସେତେବେଳକୁ ଛୋଟିଆ ମୋବାଇଲର ଆସିଲାଣି, ରାମ ମଧ୍ୟ ତାଙ୍କୁ କହିଦେଇଥିଲା। ମୋଟର ସାଇକେଲଟି ଦେଇଦେଲେ, ଠିକ୍ ମଝିରେ ଆସିଛି, ଏତେ ପାଣି ଆସୁଛି, ମୋଟର ସାଇକେଲ ମଝିରେ ଷ୍ଟାର୍ଟ ହେଇଗଲା। ଭାବୁଛି ଭାସିଯିବି କି ଆଗକୁ ଯିବି, ଚିନ୍ତା କରିବାନି, ମୋଟର ସାଇକେଲ ମଝିରେ ବନ୍ଦ ହେଇଯାଇଛି। ତେଣୁ କୌଣସି ପ୍ରକାର ଆସି ପହଞ୍ଚିଲା ବେଳକୁ ସୁଦାମ ବାବୁ ଏବଂ ରାମ ଥାଆନ୍ତି ପଞ୍ଚାୟତ ଅଫିସରେ। ତେଣୁ ଏସବୁ ଯଦି ଆମେ ଦେଖିବା, ତେଣୁ ଇଏ ସବୁ ଦରକାର ଆମକୁ ଜିଦ୍, ନିଷ୍ଠା, ଆମକୁ ଆଗେଇବାକୁ ପଡ଼ିବ। ମୁଁ ଏଠି ଚେଷ୍ଟା ନୁହେଁ, ମୋର ଏଇଟା କରିବାର ଅଛି, ମୋର କାମ, ମୋର ନା ପଛକୁ ହଟିବାର ଅଛି ନା କାହାକୁ ଦେଖିବାର ଅଛି। ଗାଳି ଦେଇଛନ୍ତି ଏଠି, ଗାଳି ଶୁଣିଛି, କିଛି ଲୋକ ପରିହାସ କରିଛନ୍ତି, ତାକୁ ମଧ୍ୟ ଶୁଣିଛି। ଅମୃତ ତୁଲ୍ୟ ତାକୁ ମୁଣ୍ଡରେ ବୋଳି ଦେଇଛି। ମୋର ଲକ୍ଷ୍ୟ ସ୍କୁଲ, ମୋର ପ୍ରପର୍ଟି ସ୍କୁଲ, ମୋ ଛୁଆମାନେ ହେଉଛନ୍ତି ମୋ ପ୍ରପର୍ଟି। ମୁଁ ଯେତେବେଳେ ସେଇମାନଙ୍କ ପାଖକୁ ଦେଖିଦିଏ, ସମଟାଇମ୍ସ ଟିଚରମାନଙ୍କୁ ନାଇଁ ଆପଣମାନେ ଟିକେ ଆଉ ଟିକେ ଆକ୍ଟିଭ ହୁଅନ୍ତୁ। ସମସ୍ତେ ଗାଁ ଲୋକ, ମୁଁ ଟିକେ ବାହାରିଆ ଲୋକ, ତଥାପି ମୋ ଅନୁନୟ ବିନୟଟା ତ ସେମାନେ ଭାବନ୍ତି ବୋଧେ ମୁଁ ରାଗିକି କହୁଛି, କିନ୍ତୁ ସେମାନେ ମୋର କୌଣସି ପ୍ରକାର ଶତ୍ରୁ, ସେମାନେ ମୋର ପରମ ମିତ୍ର। ଆଗକୁ ନିଅନ୍ତୁ। ଭାବୁଥିଲି ଯଦି ବିଲ୍ଡିଂର ଇଟା ଖଣ୍ଡିଏ ଝଡ଼ି ପଡ଼େ, ମୋ ଦେହରୁ ଗୋଟେ ମାଂସ ଖଣ୍ଡିଏ ଝଡ଼ି ପଡ଼ୁଛି। ଭାବୁଥିଲି ଯଦି 10ଟା ବେଳକୁ ସ୍କୁଲ ବନ୍ଦ ହେଇଯାଏ, ତାହେଲେ ମୋର ମୋ ଛାତି ବୋଧେ ତରି ଯାଉଛି। ମୁଁ 100 କିଲୋମିଟରରୁ 150 କିଲୋମିଟର ଦୂରରୁ ମୋଟରସାଇକେଲ ଆସିକି ମୁଁ 10ଟା ବେଳକୁ ପହଞ୍ଚି ଯାଇଥିଲି। ମୋ ପିଲାମାନେ ପ୍ରେୟାର କରିବାକୁ ମୁଁ ଥିବି ନିଶ୍ଚିତ ଭାବରେ, ସାର୍ ମାନେ ଆସୁଥିବେ। ଆଜି ବି ସେଇ ବିନମ୍ର ଅନୁରୋଧ ସେଇମାନଙ୍କୁ, ଯଦି ମୋତେ ପ୍ରକୃତରେ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ଅନୁଷ୍ଠାନର ଯତ୍ନ ନେଇକି ଆହୁରି ଆହୁରି ଆଗକୁ ନେବେ। ମୁଁ ଯେଉଁଠି ଥିଲେ ବି ଶାନ୍ତିରେ ଥିବି, ଭଲରେ ଥିବି। ଯଦି ସ୍କୁଲରେ କୌଣସି ବିଶୃଙ୍ଖଳା ହେଇଗଲା, ମୁଁ ଯେଉଁଠି ଥିଲେ ବି କଷ୍ଟ ପାଇବି। ମୋତେ ଲାଗିବ ମୁଁ ବୋଧେ କିଛି ସୁଇସାଇଡ଼ କରିବାକୁ ଯାଉଛି। ତେଣୁ ଆଶା ରଖିବି, ବିଶ୍ୱାସ ମଧ୍ୟ ଅଛି, ଏ ଅନୁଷ୍ଠାନକୁ ଢେର ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ନେବେ। ପ୍ରତ୍ୟେକଟି ପିଲାର ସମସ୍ୟା ହେଉଛି ଆମର ସମସ୍ୟା। ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ବୁଝନ୍ତିନି କିଛି। ସେମାନଙ୍କ ଧାରଣା ମୋ ଛୁଆଟା ସ୍କୁଲକୁ ଚାଲିଗଲା ହେଇଗଲା, ନା କାଷ୍ଟ ସାର୍ଟିଫିକେଟ୍ ଥିବ, ନା ଇନକମ୍ ସାର୍ଟିଫିକେଟ୍ ଥିବ, ନା ତାର କ'ଣ ଥିବ। ପିଲାଙ୍କୁ ପଚାରିଲେ ଆରେ ତୋର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲାଣି, ସେ କିଛି ଜାଣିନଥିବ, ହଁ କି ନା କିଛି କହିପାରିବନି। ଆରେ ଖୋଲିଛୁ? ଆଜ୍ଞା। ଖୋଲିନୁ? ଆଜ୍ଞା। ଯାହା ଆପଣମାନେ ବୁଝିବେ। ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ନିଜକୁ ମିଶାଇ ଦିଏ, ମୁଁ ଦେଖେ, ସାର୍ମାନଙ୍କୁ କହେ, ସାର୍ ଆଉ ଟିକେ ଟିକେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଆମେ ତାଙ୍କ ଘରକୁ ଯିବା, ସେ ଜାଣନ୍ତିନି କିଛି। ଆନ୍ଧ୍ର ବ୍ୟାଙ୍କର ଯେ ମ୍ୟାନେଜର ଥିଲେ ତାଙ୍କ ସହିତ ଏମିତି ମୋର ସମ୍ପର୍କ ହେଇଥିଲା, ମୁଁ ତାକୁ ଏଇଠି ମୋର ଆକାଉଣ୍ଟ ଖୋଲିକି ମୁଁ ଦେଇ ଦେଉଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆଧାର କାର୍ଡ଼ ଆସିଗଲା, ଲିଙ୍କ ଆସିଗଲା, ସେମାନେ ଟିକେ ଅସହାୟ ହେଲେ। ନହେଲେ ଆକାଉଣ୍ଟ ଖୋଲିକି ପିଲାମାନଙ୍କର ସମସ୍ୟାକୁ ସମାଧାନ କରିବା ଆମେ ପୁରା ଆମ ହାତରେ ରଖିଦେଇଥିଲୁ। ଯାହା ହଉ, ଆଜି ଯାହା ସାର୍ କହୁଥିଲେ, ଆଜି ବି ସକାଳେ ଆଉ କିଛି ପିଲାଙ୍କର ବାକି ରହିଯାଇଥିଲା ୟୁଡାଇସ୍ର, ତାକୁ ଆମେ ସାରିଦେଲୁ, ଆମର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ସମୟ ଅତିକ୍ରାନ୍ତ, ମୁଁ ଆଉ କହିଲେ ତ ବହୁତ କିଛି। ତେଣୁ ମୁଁ ଏଠି ବହୁତ ଢେର ଭୋଜନ କରିଛି, ଢେର ଖାଇଛି, ଏତେ ଖାଇଛି ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ। ଆଶା କରିବି ସମସ୍ତଙ୍କ ଠାରୁ ସମସ୍ତଙ୍କର ଆଶୀର୍ବାଦ ନେଇକି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି, ମୁଁ ଯିବି, ନିଶ୍ଚୟ ଯିବି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଯେମିତି ଅନୁଷ୍ଠାନ ପ୍ରତି ରହିଥିବ। ସମସ୍ତେ ଅନୁଷ୍ଠାନକୁ ଆପଣାର ସହିତ ଭଲ ପାଉଥିବେ, ନିଜର କରି ଚାଲିଥିବେ। ମୋର ଯେଉଁ ଶିକ୍ଷକ ବନ୍ଧୁ ଯିଏ ଆଜି ଚାର୍ଜ, ମୁଁ ତାଙ୍କୁ ମଧ୍ୟ ବିନତି କରିବି, ନିବେଦନ ରଖିବି, ସାର୍ମାନଙ୍କ ପାଖରେ ସେ ନିବେଦନ ରଖିବି, ଭାବି ନେବେ ଏ ସ୍କୁଲ ହେଉଛି ତାଙ୍କର ଆତ୍ମା, ତାହେଲେ ଏ ସ୍କୁଲ ନିଶ୍ଚିତ ଭାବରେ ଆହୁରି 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 ଢେର ଆଗକୁ ଯିବ। ମୁଁ ବେଶୀ କିଛି ନ କରିକି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ସ୍କୁଲର ମଙ୍ଗଳ। ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନଙ୍କ ଠାରୁ ଆପଣମାନଙ୍କର ପାଦ ତଳେ ବିନମ୍ର ପ୍ରଣତି ଜଣେଇ ମୁଁ ରହୁଛି। ଜୟ ଜଗନ୍ନାଥ। ବସନ୍ତ ଆସିଛି ଚପଳ ଛନ୍ଦରେ, ବସନ୍ତ ଆସିଛି ଚପଳ ଛନ୍ଦରେ, ଅଝଟ ମନର ଅକୁହା ପ୍ରାନ୍ତରେ, କୋଇଲିର କୁହୁତାନରେ, ମହମହ ବାସଭରା ଆମ୍ବ କଳିକାରେ, ସୁବାସିତ ମଲ୍ଲି ହେଲା ରଜନୀଗନ୍ଧାରେ, ସୁବାସିତ ମଲ୍ଲି ହେଲା ରଜନୀଗନ୍ଧାରେ, ବାସନ୍ତୀ ସପନ ଭରା ସତରଙ୍ଗ ସ୍ୱପ୍ନଭଙ୍ଗ, ବେରଙ୍ଗ ଜୀବନରେ ଭରିଛି ବସନ୍ତର ମଧୁରାସ। ରାଧାକୃଷ୍ଣଙ୍କର ଯୁଗଳ ମୂରତି ଆଜି ଦୋଳ ବିମାନରେ, ଅଭିର ଖେଳ ଓ ଚୈତି ପର୍ବରେ ଏଇ ଅଞ୍ଚଳ ଆଜି ମତୁଆଲ। ନବପଲ୍ଲାସରେ ପଲ୍ଲବିତ ହୋଇ ବନରାଜି ଅପୂର୍ବ ଶୋଭା ମଣ୍ଡନ କରୁମଣ୍ଡଳ ପରିପୃଷ୍ଟ କରିଥିଲା ଆପଣଙ୍କ ଶିଶୁ ପ୍ରାଣକୁ। ଜନ୍ମ ମାଟିର ପରିବାର ସଦସ୍ୟଙ୍କ ଆଦର ଯତ୍ନରେ ଆପଣ ବାଲ୍ୟକାଳରେ ଉଚିତ ସଂସ୍କାରରେ ସଂସ୍କାରିତ ହୋଇ ପ୍ରାଥମିକ ଗ୍ରାମ ପଞ୍ଚାୟତକୁ ମହକିତ କରିଥିଲା। ସେଦିନ ଥିଲା 1995 ମସିହା ମେ ମାସ 25 ତାରିଖ। ଶିକ୍ଷକତା ବୃତ୍ତିକୁ ଆପଣେଇ ନବନିର୍ମିତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଟାଙ୍ଗିରିଆପାଳରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଆପଣ। ହେ ମହାଶୟ, ଆପଣଙ୍କର ହୃଦୟ ସ୍ପର୍ଶୀ ସରଳ କୋମଳ ଶିକ୍ଷାଦାନ ଶୈଳୀ, ତ୍ୟାଗପ୍ରୀତ କର୍ତ୍ତବ୍ୟ ନିଷ୍ଠା, ନିର୍ମଳ ହୃଦୟ, ଅତିଥି ସେବା, ଆଧ୍ୟାତ୍ମିକ ଚିନ୍ତା